ନମସ୍କାର ଓଡ଼ିଶା, ମୁଁ ପ୍ରିୟଙ୍କା ସ୍ୱାଗତ କରିଛି ମୋର ଆଉ ଗୋଟେ ନୂଆ ଭିଡିଓକୁ। ତ ଆପଣମାନେ ତ ଦେଖିଥିଲେ ମୋର ବ୍ଲଗରେ ମାନେ ମିନି ବ୍ଲଗରେ ଆପଣମାନେ ଅଲରେଡି ଦେଖି ସାରିଛନ୍ତି କି ଆମ ଗାଁରେ ଡ୍ରାମା ଚାଲିଥିଲା ମାନେ ନାଟକ ଚାଲିଥିଲା। ତ ସେଥିପାଇଁ ଏଠି ଚାଲିଛି ତାର ଦୀପ ପ୍ରଜ୍ୱଳନ। ଆଉ ଦୀପ ପ୍ରଜ୍ୱଳନ ହେଲା ପରେ ହିଁ ଆପଣମାନେ ତ ଜାଣିଥିବେ ଯେକୌଣସି ଫଙ୍କସନ୍ ହଉ ତାପରେ ଯାଇକି ସେଟା ଷ୍ଟାର୍ଟ ହୁଏ। ସେଥିପାଇଁ ଆମର ଏଠି ସମସ୍ତେ ମୁରବୀମାନେ ପଳେଇ ଆସିଥିଲେ। ଆଉ ସେମାନେ ଏଠି ଦୀପ ପ୍ରଜ୍ୱଳନ କରିନେଇଥିଲେ। ଦେନ୍ ତାପରେ ହିଁ ଯାଇକି ଆମର ଡ୍ରାମା ଷ୍ଟାର୍ଟ ହବ। ଆଉ ଯେହେତୁ ଏଇ ବର୍ଷ ଆମର ମାନେ ସମ୍ପାଦକ ବି ଚାଲି ଯାଇଥିଲେ ତ ତାଙ୍କ ପାଇଁ ବି ଏଠି କିଛି ଟାଇମ୍ ଶୋକସଭା ହେଇଥିଲା। ତାପରେ ହିଁ ଷ୍ଟାର୍ଟ ହେଇଥିଲା ଆମର ଫଙ୍କସନ୍ ମାନେ ଫାଷ୍ଟ ହେଇଥିଲା ଗୀତ କିଛିଟା, ତାପରେ କିଛିଟା ଡ୍ୟାନ୍ସ କରିଥିଲେ ଛୁଆ। ତାପରେ ଯେତେବେଳେ ଡ୍ରାମା ଷ୍ଟାର୍ଟ ହେଲା ଆଉ ଡ୍ରାମାର କିଛିଟା ସିନ୍ ଦେଖିକି ଭାଇ ପୁରା ଆଖିରେ ଲୁହ ପଳେଇ ଆସିଲା। ତ ଚାଲନ୍ତୁ ମାନେ ମୁଁ ଆପଣଙ୍କ ସହିତ କିଛିଟା ସିନ୍ ସେୟାର କରୁଛି। ଯଦି ଭଲ ଲାଗିଲା ମତେ ନିହାତି ଭାବରେ ଆପଣମାନେ କମେଣ୍ଟ କରି ଜଣାଇବେ। ଏଇ ଭାଇ ତମେ ମେଡିସିନ ଆଣିଛ? କଣ ତମେ ନାହିଁ ନାହିଁ ହଁ ହଁ ହଉଛ? ଆରେ ଦେଖୁଛ ପରା ଛୁଆଟାକୁ ଜ୍ୱର। ଆରେ ସେ ସିନା ପାଟିରେ କିଛି କହିପାରୁନି, ହେଲେ ତମେ କଣ ତାକୁ ଦେଖି ଜାଣିପାରୁନ? ଜାଣିଛ ଏଇ ପାଖ ମନ୍ଦିରରୁ ମୁଁ ଟିକେ ପ୍ରସାଦ ଆଣି ତାକୁ ଖୁଆଇ ଦେଇଛି। ଦେଲ ମେଡିସିନ ଦେଲ, ମୁଁ ତାକୁ ଟିକେ ଖୁଆଇଦେବି। ମେଡିସିନ ଦେଲ, ଆରେ ମେଡିସିନ ଦିଅ ପରା କହୁଛି। अरे ଆଣିଥିଲେ ତ ଦେଇଥାନ୍ତେ। ତମେ ଆଣିନ? ଦୋକାନୀ କହିଲା ସବୁଥିରୁ ଗୋଟା ଗୋଟା ପାନ ନେଲେ 1500 ଟଙ୍କା ଲାଗିବ। ତ 15 ଟଙ୍କା ନାହିଁ, 1500 ଟଙ୍କା ଦେଇ ମେଡିସିନ ଆଣିବି କେମିତି? ତମେ ସରକାରୀ ଡାକ୍ତରଖାନା ଗଲନି? ସେଠି ପୁରା ମାଗଣାରେ ଔଷଧ ମିଳୁଛି। ସରକାରୀ ଡକ୍ଟର କହିଲେ ଦେନ୍ ଏତିକି ଷ୍ଟାର୍ଟ ହବ ମାନେ ଆମ ଲକିର ଭିଲିଆନ ସିନ୍। ତ ଚାଲନ୍ତୁ ଦେଖିବା। କିଏ ତମେ? ଏଠି କାହାକୁ ଖୋଜୁଛ? ଜଗା, ମୋର କେବଳ ଜଗା ଦରକାର। ତମେ ତୁ ଜଗା କିଏ? ଆବେ ମୁଁ ପଚାରୁଛି ତମେ ତୁ ଜଗା କିଏ? ଇଏ ମୋ ସାନ ଭାଇ ସାଗର, ଆଉ ସିଏ ମୋ ସାନ ଭଉଣୀ ଶାମୁକା। ଆବେ ମୋର କେବଳ ତୁ ଦରକାର ବେ। ମରିବ ମରିବ ତୁ ମୋରି ହାତରୁ ଆଜି ମରିବ। ମୋ ବାପା କହିଛି ତୁ ସ୍କୁଲରେ ଭଲ ପାଠ ପଢୁଛୁ, କ୍ଲାସରେ ଫାଷ୍ଟ ହଉଛୁ, ଗୋଲ୍ଡ ମେଡାଲ ଆଣୁଛୁ। ମୋ ବାପା କହିଛି ମତେ ଘରୁ କାଢିଦେ, ମୋ ଜାଗାରେ ତୋତେ ରଖିଦେବେ। ତେଣୁ ତୁ ମରିବ ତ ତୁ ମର।
Hey, kung gusto ka to? Abay, bakit to? Betul-betul, betul-betul. Abay, betul kan kalau bay? Abay, betul baik. হে ভগবান, আরে তুই এ কোন করে দিলু? কোন করে দিলু তো? এ প্রভু, আরে আমার কথা দিকে শুন প্রভু। অনুপমা, আরে এ রেসি তো সোনিয়ার স্ত্রী। ଏ ବର୍ଷର ନାଟଟା ପୁରା ଏତେ ସୁନ୍ଦର ହେଇଛି ଦି ରାତି ଯାକ ମାନେ ପୁରା ସିନେମା ବାହାରୁ ବଢିଆ ଲାଗିଲା ଦେଖିବା ପାଇଁ ଦୁଇଟାଙ୍କ ବହି ବହୁତ ସୁନ୍ଦର ହେଇଛି ଆଉ ଏ ବର୍ଷ ଆମର ମାନେ ବହୁତ ଛୋଟ ଛୋଟ ଛୁଆ ମାନେ ବି ରୋଲ କରିଥିଲେ ଯୋଉମାନେ ଆଗରୁ କେବେ ଶିଖିନଥିଲେ ନର୍ମାଲି ମାସେ ଦେଢ ମାସ ବି ନୁହେଁ 15-20 ଦିନ ଭିତରେ ଛୁଆ ଯେତିକି ଶିଖିକି କରିଛନ୍ତି ନା ବହୁତ ସୁନ୍ଦର ଭାବରେ ପ୍ରେଜେଣ୍ଟ କରିଛନ୍ତି ତ ଫାଇନାଲି ଆମର ଡ୍ରାମା ସରିଗଲା ଆଉ ଦେନ୍ ଡ୍ରାମା ସରି ସାରିଲା ପରେ ମାନେ ଛୋଟ ଛୋଟ ଛୁଆ ମାନେ ଯୋଉ ଥାଆନ୍ତି କ୍ଲବର ସେମାନେ ଗୋଟେ ମାନେ ଏକ୍ସାଇଟେଡ୍ ହେଇକି ଟିକେ ଡ୍ୟାନ୍ସ ଫ୍ୟାନ୍ସ କରନ୍ତି ଲାଷ୍ଟ ଦିନ ଦେନ୍ ମାନେ ଫାଇନାଲି ଡ୍ରାମା ଫ୍ରାମା ଏ ସବୁ ସରିଗଲା ପୁଣି ଯାଇ ଗୋଟେ ବର୍ଷ ପୁରା ୱେଟ୍ କରିବାକୁ ପଡିବ ଡ୍ରାମା ଦେଖିବା ପାଇଁ ଆଉ ଯେହେତୁ ଏଇଟା ଆମର କୌଣସି ବାହାରୁ ପାର୍ଟି ଆସନ୍ତିନି ନିଜ ଛୁଆ ମାନେ ହିଁ ରୋଲ କରନ୍ତି ତ ଦେଖିବା ପାଇଁ ବହୁତ ସୁନ୍ଦର ଲାଗେ ଆଉ ସେମାନଙ୍କ ଆକ୍ଟିଂ ଦେଖିକି ତ ଆଖିରେ ଲୁହ ବି ପଳାଇ ଆସେ ଏତେ ସୁନ୍ଦର ଭାବରେ ସେ ପୁରା ପ୍ରେଜେଣ୍ଟ କରନ୍ତି ମାନେ କମେଡି ସିନ୍ ହଉ କି ଇମୋସନାଲ ସିନ୍ ହଉ କି ଯେକୌଣସି ସିନ୍ ବି ହଉ ବହୁତ ସୁନ୍ଦର ଭାବରେ ଏମାନେ ସବୁ ପ୍ରେଜେଣ୍ଟ କରନ୍ତି ସରିଗଲା ନାଟକ କେମିତି ଲାଗିଲା? ଭଲ ଲାଗିଲା। ଭଲ ଲାଗିଲା